ଦୁଇ ଦୁଇଥର ବିଧାୟକଙ୍କ ଜୀବନ ବିତୁଛି ଚାଳ ଛପର ଘରେ। ହଁ ଆଜ୍ଞା, କଥାଟା ନିରାଟ ସତ୍ୟ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ କାମ୍ପଡ଼ା ଅଞ୍ଚଳରେ ପୂର୍ବତନ ବିଧାୟକ ଗଙ୍ଗାଧର ଦାସ। ଗଙ୍ଗାଧର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ଦୁଇ ଦୁଇଥର ବିଧାୟକ ହୋଇଛନ୍ତି, ହେଲେ ଆଜି ବି ହାର ମାନିନାହାନ୍ତି। ବିଧାୟକ ହେବା ପରେ ଜୀବନଯାପନ ବଦଳି ଯାଇଥାଏ, କିନ୍ତୁ ଏବେ ବି ସାଧାରଣ ଜୀବନଯାପନ ବିତାଉଛନ୍ତି ଗଙ୍ଗାଧର। ଆଗରୁ ବିଧାୟକ ହୋଇ ଲୋକମାନଙ୍କ ସେବା କରୁଥିଲେ, ଆଜି ବି ଆଖପାଖ ଅଞ୍ଚଳରେ ଲୋକମାନଙ୍କ ସମସ୍ୟା କଥା ପଚାରି ବୁଝୁଛନ୍ତି ଗଙ୍ଗାଧର, ଯାହାକି ଏହି ଅଞ୍ଚଳରେ ଏବେ ଚର୍ଚ୍ଚାରେ। ଗଙ୍ଗାଧର ଦାସ ବୟସ 90 ହେଲାଣି। ପୂର୍ବତନ ବିଧାୟକଙ୍କୁ ନା ଭଲ ଭାବରେ ଆଉ ଦେଖାଯାଉଛି ନା ଭଲରେ ଶୁଣା ବି ଯାଉଛି। ତାଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଜେମାମଣିଙ୍କ ସମେତ 5ଟି ପୁଅ ଓ 2ଟି ଝିଅଙ୍କୁ ନେଇ ତାଙ୍କ ପରିବାର। ସେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ 1971 ମସିହାରେ କଂଗ୍ରେସ ଦଳ ପକ୍ଷରୁ ନିର୍ବାଚିତ ହୋଇଥିଲେ। ସେହିପରି 1977 ମସିହାରେ କଂଗ୍ରେସ ଦଳ ଛାଡ଼ି ଜନତା ପାର୍ଟି ଦଳ ପକ୍ଷରୁ ନିର୍ବାଚନ ଲଢ଼ି ପୁନର୍ବାର ନିର୍ବାଚିତ ହୋଇଥିଲେ। ନିର୍ବାଚିତ ହେବା ପରେ ଚାନ୍ଦବାଲି ଅଞ୍ଚଳରେ ଗାଁ ଗାଁକୁ ଏକ ରାସ୍ତା, ଏମ୍ଇ ସ୍କୁଲ ସହ ଏକ ଟ୍ୟୁବୱେଲ୍ ନିର୍ମାଣ କରିଥିଲେ। ପିଲାମାନେ ଯେପରି ପାଠ ପଢ଼ିବା ସହ ଲୋକମାନେ ରାସ୍ତାରେ ଯାତାୟତ କରିବାର ସୁବିଧା ଓ ପିଇବା ପାଣିର ବ୍ୟବସ୍ଥା କରିଥିଲେ। ତାଙ୍କ ବିଧାୟକ ସମୟରେ ସେ ଜରୁରୀକାଳୀନ ସମୟରେ ସେ ଜେଲ୍ ମଧ୍ୟ ଯାଇଛନ୍ତି, ହେଲେ ଆଜିର ଦୁନିଆରେ ବିଧାୟକମାନେ କୋଟିପତି ହେଉଥିବା ବେଳେ ତାଙ୍କ ଜୀବନଯାପନ ବଦଳି ଯାଇଥାଏ। କିନ୍ତୁ ଗଙ୍ଗାଧର ଦାସ ସେହି ସମୟରେ ବିଧାୟକ ହୋଇ ନିଃସ୍ୱାର୍ଥପର ଭାବେ ଲୋକମାନଙ୍କ ସେବା କରିଥିଲେ। ସବୁଠୁ ବଡ଼ କଥା ହେଉଛି କି ଜଣେ ବିଧାୟକ ସାଧାରଣ ଜୀବନ ବିତାଉଛନ୍ତି, ତାଙ୍କ ଜୀବନ ପାଇଁ କିଛି କରିନାହାନ୍ତି ଗଙ୍ଗାଧର। ଏବେ ବି ସେହି ପୁରୁଣା ଚାଳ ଛପର ଘରେ ତାଙ୍କ ସ୍ତ୍ରୀ, ଛୁଆପିଲା ଓ ନାତି ନାତୁଣୀମାନଙ୍କ ସହିତ ରହୁଛନ୍ତି, ହେଲେ ରାଜ୍ୟ ସରକାରଙ୍କ ତରଫରୁ କିଛି ସରକାରୀ ସୁବିଧା ପାଇନାହାନ୍ତି ବୋଲି କହିଛନ୍ତି ଗଙ୍ଗାଧରଙ୍କ ସ୍ତ୍ରୀ। ମୁଁ 1971 ମସିହାରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଆଇ ତରଫରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲି। ପୁଣି 1977 ଜନତା ପାର୍ଟି ତରଫରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଛି। ଜରୁରୀକାଳୀନ ପରିସ୍ଥିତିରେ ମୁଁ ମଧ୍ୟ ଜେଲ୍ ଯାଇଛି। 1990 ମସିହାରେ ଭଦ୍ରକ ଜିଲ୍ଲା ପରିଷଦ 7 ନମ୍ବର ଜୋନ୍ରୁ ମୁଁ କେବଳ ମାତ୍ର ଜଣେ ନିର୍ବାଚିତ ହୋଇଥିଲି। ବୟସ ଅପରାହ୍ନରେ ବି ଥକି ପଡ଼ିନାହାନ୍ତି ଗଙ୍ଗାଧର ଦାସ। ସେ ତାଙ୍କର ସମସ୍ତ ନିତ୍ୟକାମ ନିଜେ କରିବା ସହ ପ୍ରତ୍ୟେକ ଦିନ ନିଜ ଘରୁ ତିହିଡ଼ି ବଜାରକୁ ଦୀର୍ଘ 5 କିଲୋମିଟର ଆସିଥାନ୍ତି। ପୂର୍ବରୁ ଏକ ସାଇକେଲ ନେଇ ଆସୁଥିବା ବେଳେ 3 ବର୍ଷ ହେବ ତାଙ୍କ ନାତି ମୋଟର ସାଇକେଲରେ ନେବା ଆଣିବା କରୁଛନ୍ତି। ବଜାରରେ ଉପମା ଖାଇବା ସହ ଚା ପିଇବା ଓ ପେପର ପଢ଼ିଥାନ୍ତି। ବଜାରରେ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ରହିବା ପରେ ଘରକୁ ଯାଇଥାନ୍ତି, ହେଲେ ସେ ଥକି ପଡ଼ିନାହାନ୍ତି। ଏବେ ବି ତାଙ୍କ ନିଜ ଆଖପାଖ ଅଞ୍ଚଳରେ ଲୋକମାନଙ୍କ ଦେହ ଖରାପ ହେଲେ ମେଡିକାଲ ସମସ୍ୟା ବୁଝିଥାନ୍ତି ବୋଲି ଗ୍ରାମବାସୀ କୁହନ୍ତି। ତାଙ୍କ ଭଳି ଲୋକ ଏ ଅଞ୍ଚଳରେ ମିଳିବେ ନାହିଁ ବୋଲି ପ୍ରଶଂସା କରିଛନ୍ତି, ହେଲେ ରାଜ୍ୟ ସରକାର ସମସ୍ତ ଗରିବ ଲୋକମାନଙ୍କ ପାଇଁ ଯୋଜନା କରୁଛନ୍ତି, ହେଲେ ଏହି ଦୁଇ ଦୁଇଥର ବିଧାୟକ ହୋଇଥିବା ଗଙ୍ଗାଧର ଦାସଙ୍କୁ କୌଣସି ସୁବିଧା ମିଳିନାହିଁ। ସରକାର କୌଣସି ସୁବିଧା କରନ୍ତୁ ବୋଲି ମାଗିନାହାନ୍ତି ଗଙ୍ଗାଧର। ସେ ସ୍ୱାଭିମାନରେ ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି, ଲୋକମାନଙ୍କ ସେବା କରୁଥିଲେ ଆଜି ବି କରୁଛନ୍ତି। ତାଙ୍କର ଏହି ନିଃସ୍ୱାର୍ଥ ସେବା ଦେଖି ସେହି ଅଞ୍ଚଳ ଏବେ ଚର୍ଚ୍ଚାରେ।